ଢେଙ୍କାନାଳ ସହର ଗଣେଶ ବଜାର ଠାରେ ନୂତନ ଗୋପବନ୍ଧୁ ଟାଉନ୍ ହଲ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ହୋଇଛି। ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂଜା ପରେ ଭିତ୍ତିପ୍ରସ୍ତର କରିଥିଲେ। 1617 ବର୍ଗମିଟର ପରିସରରେ ଥିବା ଜାଗାରେ ଏହା ନିର୍ମାଣ ହେବ। ଖର୍ଚ୍ଚ ହେବ 13 କୋଟି 88 ଲକ୍ଷ ଟଙ୍କା। ଏହା 3 ମହଲା ବିଶିଷ୍ଟ ନୂତନ ଟାଉନ୍ ହଲ୍ ନିର୍ମାଣ କରାଯିବ ବୋଲି ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ ସୂଚନା ଦେଇଥିଲେ। ଏଥିରେ 1200 ଦଶମ ପାଇଁ ବସିବା ବ୍ୟବସ୍ଥା ରହିବ। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ପାତ୍ର ସାମ୍ବାଦିକଙ୍କୁ ସୂଚନା ଦେଇ କହିଥିଲେ, ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ବଡ଼ ଯୋଜନା କରାଗଲା କି ଢେଙ୍କାନାଳ ଯେଉଁ ଟାଉନ୍ ହଲ୍ ଥିଲା ଗୋପବନ୍ଧୁ ଟାଉନ୍ ହଲ୍ ତାକୁ ପୁନର୍ନିର୍ମାଣ କରାଯିବ। ତାକୁ 1200 ଲୋକ ବସିଲା ଭଳିଆ ତାକୁ ଗୋଟେ ପୁରା ନୂତନ ରୂପ ଦିଆଯିବ। ଢେଙ୍କାନାଳର ଯେଉଁ ପୁନର୍ନିର୍ମାଣ ଚାଲିଛି କାର୍ଯ୍ୟ, ସେ କାର୍ଯ୍ୟର ଇଏ ମଧ୍ୟ ଗୋଟେ କାର୍ଯ୍ୟ ଯେଉଁଟାକି ଆଜି ଶୁଭ ଦିଆଗଲା, ଶିଳାନ୍ୟାସ କରାଗଲା। ଆମେ ଆଗକୁ ଅନେକ ଆହୁରି କାମ ଅଛି ବାକି, ଯେମିତି ସାର୍କିଟ୍ ହାଉସ୍ ହେବ, ସେଥିପାଇଁ 16 କୋଟି ଟଙ୍କାର ଟେଣ୍ଡର ହେଇଛି। 16 କୋଟି ନୂଆ ସାର୍କିଟ୍ ହାଉସ୍ ହେବ, 16 କୋଟି ଟଙ୍କାର ଟେଣ୍ଡର ହେଇସାରିଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ଆମର ମେଡ଼ିକାଲ କଲେଜ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ଶିଳାନ୍ୟାସ କରାଯିବ। ଆମର କୋର୍ଟ ନୂଆ ନିର୍ମାଣ ହେବ, ସେଥିପାଇଁ 76 କୋଟି ଟଙ୍କା ଆସିଛି। ନୂଆ କୋର୍ଟ ନୂଆ କୋର୍ଟ ନୂଆ ତିଆରି ହେବ, 76 କୋଟି ଟଙ୍କା ସେଥିପାଇଁ ଆସିଛି। ସିଏ ବି ପୁନର୍ନିର୍ମାଣ ହେବ। ତେଣୁ ଅନେକ କାର୍ଯ୍ୟ ବାକି ରହିଛି, ସେଗୁଡ଼ା ସବୁ ହେବ। ସେହିପରି ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଏହି ଟାଉନ୍ ହଲ୍ ନିର୍ମାଣ ଉପରେ ସୂଚନା ଦେଇଥିଲେ। ଆଜି ଆମ ଢେଙ୍କାନାଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଟାଉନ୍ ହଲ୍ଟି ଆମର ଭାଙ୍ଗିଥିଲେ ନୂତନ ଭାବରେ କରିବା ପାଇଁ, ସେଥିପାଇଁ ଆଜି ମାନନୀୟ ମନ୍ତ୍ରୀ ଆସିକି ଶୁଭ ଦେଇଛନ୍ତି। ଆମର 13 କୋଟି 88 ଲକ୍ଷର ପ୍ରୋଜେକ୍ଟ ଇଏ ଶୀଘ୍ର କାମ ଆରମ୍ଭ ହୋଇଯିବ। ଆଜି ଶୁଭ ଦିଆ ହେଇଛି, 2-3 ମାସ ଭିତରେ କାମଟା ଆରମ୍ଭ ହେବ। ତ ଏଥିରେ କେତେ ଲୋକ ବସିପାରିବେ ଓ ଅତ୍ୟାଧୁନିକ କ'ଣ ସବୁ ବ୍ୟବସ୍ଥା ରହିବ? ତାର ତ ସବୁ ଫ୍ୟାସିଲିଟି ରହିବ ତା ଦେହରେ, ମାନେ ଆମେ ଯେଉଁଟା କହୁଛେ ଭୂତଳ ପାର୍କିଂ ବୋଲି, ଭିତରେ ତଳେ ପାର୍କିଂ ରହିକିନି ଉପରେ ହେବ। ଏଇଟା 2 ମହଲା ହେବ ବୋଲିକି ରହିଛି, କିନ୍ତୁ ତାର ଗୋଟେ ଡିଜାଇନ୍ ଭିତରେ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯେମିତି 1000-1500 ଲୋକ ବସିପାରିବେ, 2000 ପାଖାପାଖି ବସିପାରିବେ ବୋଲି, ସେଥିପାଇଁ ଚେଷ୍ଟା ଜାରି ରଖିଛୁ। ଏହି ଟାଉନ୍ ହଲ୍ର ନିର୍ମାଣ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କୁହନ୍ତି, ଆମର ଦେଖନ୍ତୁ, ଯେତେବେଳେ ଏଇ ବହୁତ ପୁରୁଣା ହେଇଯାଇଥିଲା ଏ ଟାଉନ୍ ହଲ୍ରେ, ମାନ୍ୟବର ମନ୍ତ୍ରୀ ଯେତେବେଳେ ଇଏ କଲେ ମୋତେ ଡାକିଥିଲେ, ପଚାରିଥିଲେ ଯେ ଏଇଟା ଗୋଟେ ଭଲ ଟାଉନ୍ ହଲ୍ କରିବା, ଯେମିତି ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ଥିବ ଆଉ ଟିକେ ଭଲ ଥିବ। ତ ସେଇ ଅନୁସାରେ କହିଲେ ଯାହା ପଇସା ଲାଗିବ ଆମେ କରିବା, ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ କରିବା, ଆପଣ ସେଇ ଅନୁସାରେ ପ୍ରୋଜେକ୍ଟ କରନ୍ତୁ। ତେଣୁ ଏଇଟା ପାଖାପାଖି 15 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା ଆମେ ଟେକଅପ୍ କରିଛୁ। ତା'ର ପ୍ରୋଜେକ୍ଟ ଏଷ୍ଟିମେଟ୍ 15-16 crores ଅଛି, ଯେଉଁଥିରେ 500 ଲୋକ ବସିବାର 500 ଲୋକ ବସିବାର କାପାସିଟି ଅଛି। ଆଉ ସବୁଠାରୁ ଅତ୍ୟାଧୁନିକ ମାନେ ଟେକ୍ନୋଲୋଜି ଲାଗିବ ସେଥିରେ। ପ୍ଲସ୍ ଆପଣଙ୍କର ମାନେ ଡିଜାଇନ୍ ବି ବହୁତ ସୁନ୍ଦର କରାଯାଇଛି, ଯେଉଁଟାକି ଓଡ଼ିଶାରେ ବି ବିରଳ। ଏଇଟା ପ୍ରଥମ ସବୁଠୁ ଅତ୍ୟାଧୁନିକ ମାନେ ଟାଉନ୍ ହଲ୍ ହେବାକୁ ଯାଉଛି। ଆଉ ସେଇଟା ପ୍ରଥମ ଫେଜ୍ରେ ଆମକୁ 3 କୋଟି ଟଙ୍କା ବର୍ତ୍ତମାନ ଅଲରେଡ଼ି ଆସିଯାଇଛି। ଏବେ ଖୁବ୍ ଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ମାନ୍ୟବର ମନ୍ତ୍ରୀଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା